ସକାଳଟାରୁ ଆଜି ଆମ ଭିତରେ ଘମାଘୋଟ ଝଗଡା। କଣ ଯେ କହିବି ୟାଙ୍କୁ, ବାର ଅବାର କିଛି ନ ମାନିକି ଚିକେନ ଧରିକି ପଳେଇ ଆସୁଛନ୍ତି। ତାପରେ ମତେ ନ ପଚାରିକି ଆଣିଲେ ନିଜେ ରୋଷେଇ କରି ଖାଇବ। ଏମିତି ବହେ ରାଗିଲା ପରେ ଯାଇ ରୋଷେଇ କଲି। ଏପଟେ କଷା ହଉ ହଉ ପ୍ଲେଟ ଧରି ହାଜର। ରୋଷେଇ ସାରି ଦେଇ ମିରରରେ ଯାଇ ଦେଖେ ତ ମୋ ଫେସ୍ ଡଲ୍ ହେଇଯିବା ସହିତ ଡାର୍କ ସ୍ପଟ ଆଉ ପିଗମେଣ୍ଟେସନ ବି ଦେଖାଗଲାଣି। ଆଉ ତାପରେ ଅନଲାଇନ ରେ କୋଉ ଗୋଟେ ଭଲ ପ୍ରଡକ୍ଟ ଖୋଜୁ ଖୋଜୁ କମ ପ୍ରାଇସ ରେ ଗୋଟେ ବଢିଆ ପ୍ରଡକ୍ଟ ମିଳିଗଲା, ଯୋଉଟା କି ଗୋଲ୍ଡେନ ଲାଇଟ ଗ୍ଲୋ ଦବ ଆଉ 300 ଟଙ୍କା ଭିତରେ। ଆଉ ମୁଁ ତ ସାଙ୍ଗେ ସାଙ୍ଗେ ଅର୍ଡର ବି କରିଦେଲି। ଆଉ ସେଇଟା ହଉଛି ଡର୍ମଡକ୍ ର 10% ନିଆସିନାମାଇଡ୍ ଫେସ୍ ସେରମ୍। ଏଥିରେ ଅଛି 10% ଫାର୍ମାସିଟିକାଲି ଗ୍ରେଡ ର ନିଆସିନାମାଇଡ୍ with 100% ରେଡିଆନ୍ସ ନିଆସିନାମାଇଡ୍, ଯାହାକି ଡାର୍କ ସ୍ପଟ ଆଉ ଆକ୍ନେ ମାର୍କ କୁ ରିଡ୍ୟୁସ କରିବା ସହିତ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ କୁ ରିଡ୍ୟୁସ କରିଥାଏ। ଆଉ ଅଏଲ କଣ୍ଟ୍ରୋଲ କରିବା ସହିତ ଗୋଟେ ଇଭେନ୍ ସ୍କିନ୍ ଟୋନ ପ୍ରୋଭାଇଡ କରେ। ଆଉ ଫେସ୍ ରେ ଗୋଟେ ଗୋଲ୍ଡେନ ଗ୍ଲୋ ଦେଇଥାଏ। ଏଇଟା ୟୁଜ କରିବା ବହୁତ ଇଜି। ସକାଳେ ଆଉ ସନ୍ଧ୍ୟାରେ 4 to 5 ଡ୍ରପ୍ସ ନେଇ କେବଳ सर्कुलर मोशन रे मुहरे मसाज करिवे। एटा 2 वीक्स यूज कला पर मो फेस रे आस जाइतला गोटे गोल्डन ग्लो। एटा नॉन स्टिकी नॉन गेजी हेबा सहित डर्माटोलॉजिकल टेस्ट। देखिबा को गले मात्र 300 टंका भीतर याठू भलो सिरम आ कोठी भी मिलबनी। आ सेहिति पई तो एटा मोर एबे पूरा फेवरेट हे जाई। एटा वर्तमान purple.com रे अवेलेबल अछि आ मो टैग भी कर देइछि।